ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. ମୁଁ ଆପଣମାନଙ୍କର ନିବେଦିତା। ଏଠି କେବଳ ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। Let's start. ଆଜି ଆମେ ଶିଖିବା ଏନି ନମ୍ବରକୁ କେମିତି ଆମେ 5 ଦ୍ୱାରା ଇଜି ଟ୍ରିକ୍ରେ ଭାଗ କରିପାରିବା ଶିଖିବା। Let's start. First example ଗୋଟେ ନେଇଯିବା, ଯେମିତି 2 2 2 3 4 2 1କୁ ଆମେ ଫାଷ୍ଟ କ'ଣ କରିବା? ସେଇ ଯେଉଁ ସଂଖ୍ୟାକୁ ଆମେ ଭାଗ କରିବା, ସେଇ ସଂଖ୍ୟାକୁ ଆମେ ଡବଲ୍ ଲେଖିଦେବା। ମାନେ ଦୁଇର, ଯେମିତିକି ଦୁଇକୁ ଚାରି, ପୁଣି ଦୁଇକୁ ଚାରି, ଥ୍ରୀକୁ ହେଲା ସିକ୍ସ, ଫୋର୍କୁ ହେଲା ଏଇଟ୍, ଟୁକୁ ହେଲା ଫୋର୍, ୱାନ୍କୁ ହେଲା ଟୁ। ସେମିତି ଗୋଟେ ୟୁନିଟ୍ ଛାଡ଼ିକି ଦଶମିକ ଆମେ ଦେଇଦେବା। ସେଇଟା ହେଲା ଆମ ଭାଗଫଳ। ସେମିତି ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଥ୍ରୀକୁ ଲେଖିଦେବା ଆମେ ସିକ୍ସ, ଫୋର୍କୁ ଲେଖିଦେବା ଆମେ ଫୋର୍କୁ ଲେଖିଦେବା ଆମେ ଏଇଟ୍, ଫାଇଭକୁ ଲେଖିଦେବା ଆମେ 10, 10 ରହିଲା ଜିରୋ ବସେଇକି ୱାନ୍କୁ ଆମେ ଆଡ଼୍ କରିଦେବା। ସେମିତି ହେଲା ଟୁକୁ ଫୋର୍ ଲେଖିଦେବା, ଟୁକୁ ପୁଣି ଫୋର୍ ଲେଖିଦେବା, ଫୋର୍କୁ ହେଲା ଏଇଟ୍ ଲେଖିଦେବା, ବାସ୍। ତାପରେ କ'ଣ କରିବା? ସିକ୍ସକୁ ସିକ୍ସ, ସେଟାକୁ ଆଡ଼୍ କରିଦେଲେ 9, 0, 4, 44, 8। ଗୋଟେ ୟୁନିଟ୍ ଛାଡ଼ିକି ଦଶମିକ ବସେଇଦେବା। ଦେନ୍ ଏଇଟା ହେଲା ତା'ର ଭାଗଫଳ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ପାଞ୍ଚର ହେଲା 10, ଜିରୋକୁ ଜିରୋ ବସେଇଦେବା, ଟୁକୁ ହେଲା ଆମେ ଫୋର୍ ଲେଖିବା, ଫୋର୍କୁ ଏଇଟ୍ ଲେଖିବା, ନଅର ଡବଲ୍ ହେଲା 18, 18 ଲେଖିଲେ ଆଠ ଲେଖିକି ୱାନ୍କୁ ଉପରେ ରଖିଦେବା। ସାତ କରିଲେ ସେମିତି 14 ପ୍ଲସ୍ ୱାନ୍, ତାକୁ ପୁଣି ମିଶାଇ ଦେଲେ 1 0 0 4 9 9 4, ଗୋଟେ ୟୁନିଟ୍ ଛାଡ଼ିକି ଦଶମିକ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ନାଇନ୍ର ହେଲା ଡବଲ୍ ହେଲା 18, ଜିରୋକୁ ଜିରୋ, ଟୁକୁ ଫୋର୍ ଲେଖିଦେବା। ସେମିତି ଫାଇଭ୍ର ହେଲା ଡବଲ୍ ହେଇଗଲେ ଆମର କେତେ ହେଇଯିବ? 10, 10 ୱାନ୍ ଉପରେ ରଖିକି ଜିରୋ ବସେଇଦେବା। ଛଅକୁ ଛଅଟା ଡବଲ୍, ଛଅର ଡବଲ୍ ହେଲା ଆମର 12, 12 ହେଲା ସେମିତି ୱାନ୍ ବସେଇଦେବା ଉପରେ, ତଳେ ଦୁଇ। ସାତ ହେଲା 14 ରହିବ, ୱାନ୍ ଉପରେ ବସିବ, ତଳେ ଚାରି। ତାକୁ ଆଡ଼୍ କରିକି ଲେଖିଦେଲେ 1 8 0 5 1 2, tour one add କରିଦେଲେ ଥ୍ରୀ, ଇଏ ହେଲା ଫୋର୍। ସେମିତି ଗୋଟେ ୟୁନିଟ୍ ଛାଡ଼ି ଦଶମିକ ଲେଖିଦେବା। ପୁଣି ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ କରିବା। ସେମିତି ସାତ ହେଲା 14, ନଅ ହେଲା 18, 18 ହେଲା ୱାନ୍ ଉପରେ ରହିଯିବ, ଏ ହେଲା ଏଇଟ୍। ପୁଣି ହେଲା ଇଏ ହେଲା ନଅ, ଆଠ ହେଲା 16। ସେମିତି ୱାନ୍ ବସେଇ ଛଅ ବସେଇଦେବା। ତାପରେ ଦୁଇକୁ ହେଲା ଚାରି ବସେଇଦେବା, ଚାରିକୁ ଆଠ ବସେଇଦେବା, ସାତକୁ 14 ବସେଇଲେ ଉପରେ ହେଲା ୱାନ୍ ଇଏ କରିଦେବା। ତାପରେ ସେଇଟାକୁ ଆଡ଼୍ କରି ଲେଖିଦେଲେ ହେଲା 1 5 9 6 4 9 4। ତାପରେ ଗୋଟେ ୟୁନିଟ୍ ଛାଡ଼ିକି ଦଶମିକ ଦେଇଦେବା। ସେଇଟା ହେଲା ଆମର ଭାଗଫଳ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଟୁର ହେଲା ଫୋର୍, ଫାଇଭ୍ର ହେଲା 10, ୱାନ୍ ରହିବ ଉପରେ, ଦେନ୍ ଜିରୋ ବସିବ। ତାପରେ ହେଲା ଫୋର୍, ଟୁର ହେଲା ଫୋର୍ ହେଇଯିବ, ଥ୍ରୀର ହେଲା ସିକ୍ସ ହେଇଯିବ, ଫୋର୍ର ହେଲା ଏଇଟ୍ ହେଇଯିବ, ନାଇନ୍ର ହେଲା 18, 18 ହେଲେ ୱାନ୍ ରହିବ, ତଳେ ଏଠି ଆଠ ବସିଯିବ। ପୁଣି ଆଡ଼୍ କରି ଲେଖିଦେଲେ 5 0 4 6 8, ଏଇଟ୍ର ୱାନ୍ ଅଛି, ଆଡ଼୍ କରିଦେଲେ 9.8, ଗୋଟିଏ ଅନୁସାରେ। Thanks for watching this video.